तो सांग मैंने आज चलते जी मनसा जात्रा देखापी मामुन प्रथम थर पर देखुची मनसा जात्रा तो सी जाने कौन सब तो बहुत एक्साइटमेंट अच्छी से देखो आज तो चलतु कौन सब हो मनसा जात्रा आपको देखिए तो सांग मैंने एबे बाजी 11टा बाजी तो मामुन पूरा व्यस्त हो जाऊला तो आम आसी पहुँचलु पैंडेल पाखरे तो एबे यात्रा स्टार्ट है ना तो यात्रा स्टार्ट हम
ଆଚ୍ଛା ହଁ ମୁଁ କିଛି ବୁଝିପାରିଲିନି ପଚାରି ପଚାରି ବୁଝ ଏଇଟା ବର୍ତ୍ତମାନ ମାମୁନରୁ ନେଢା ଦେଖିବାର ଥିଲା, ନେଢା ଦେଖିଦେଲେ ଏବେ। ଏବେ ଘରକୁ ଯିବା, ଯିବା କାଲି ସ୍କୁଲ ଅଛି ବାବା, ଏକ୍ଜାମ ଅଛି, ଯିବା ତ, ଯିବା ମୁଁ ଶିଖିଛି କେନେ ବାବା। ମନସା ଯାତ୍ରା ଦେଖିବି ବୋଲି କି କାନ୍ଦ ମାମୁନର ଦେଖ, ନେଇ ଆସିଛି ଯେ ମନସା ଯାତ୍ରା ଦେଖୁଛି ସେ, ଆଉ ମନା କରୁଛି ଏବେ ଗୋଟେ ହେଲାଣି ଦେଖୁ ହାଇ ପୁରା ହାଇ ଘରକୁ ଯିବ ଚାଲେ ଆମେ ଆସି ପହଞ୍ଚିଗଲେ ଘର ପାଖରେ। ଆଉ ମାମୁନ ମାନେ ଆଦୌ ଆସିବାକୁ ଆଦୌ ଇଚ୍ଛା ଥିଲେନି, କାହିଁକିନା ତାର ତ ସ୍କୁଲ ଅଛି, ମୁଁ ତ ତାକୁ ସେଥିପାଇଁ ଦେଇ ପଳେଇ ଆସିଲି। ବାପା କ'ଣ କହିଲ, ସିଏ ଆସିକି ତାର ଚାଲିଛି ନେଢ଼ା କ'ଣ କଲା, ମା ମନସା କ'ଣ କଲେ, ସେଇ ସବୁ କଥା କହୁଛି। ଆଉ ରହିଥାନ୍ତୁ ତ, ଆଉ ରହିତେ ଇଚ୍ଛା ଥିଲା, କହୁଛି ମୋର ରହିତେ ଇଚ୍ଛା ଥିଲା। ଲୋକମାନଙ୍କର କାମ କିଛି ନାହିଁ, ତୋର କିଛି ନାହିଁ, ତ ତୁ ପାଠ ପଢ଼ିତେ ଯିବୁ, ସ୍କୁଲକୁ ଯିବୁ, ପାଠ ପଢ଼ିବୁ। ଆଚ୍ଛା ମୁଁ ଯେ ତୋତେ ନେଇକି ଯିବି, ତୋତେ ଯେ ମୁଁ ନେଇକି ଯିବି, କହୁଛି ମୁଁ ଛୋଟିଆ ପିଲା, ମୁଁ ଯିବିନି, ମୁଁ ସ୍କୁଲ, ତୁମେ ରହିଲନି ମତେ କହୁଛି ବଦମାସ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଇ ବାଇ କରିଦିଅ।